ଘରେ ଏମିତି ପ୍ରସ୍ତୁତ କରିବା। ଚିଆ ସିଡ଼୍କୁ କିଛି ନେଇକି, ଯେଉଁ ନାଣ୍ଡି ବଗୁଲି, ତାକୁ ନେଇକି ପାଣିରେ ବତୁରେଇ ଦେଇଛି 10-15 ମିନିଟ୍। ତାପରେ ଗୋଟେ ଜଲଜିରା ଆଉ କିଛି ବିଟ ଲୁଣ ନେଇ ତାକୁ ମିକ୍ସ କରିବା। ମିକ୍ସ କରିସାରିଲା ପରେ କିଛି ପୋଦିନା ପତ୍ର ମୁଁ ଏଠି ନେଇଛି, ପୋଦିନା ପତ୍ର, ଗୁଡ଼, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଚିନି ଟିକେ ପକାଇବା, ଲେମ୍ବୁ ଗୋଟେ ଚିପୁଡ଼ିବା ଆଉ କିଛି ଅଦାର ଖଣ୍ଡ ପକାଇବା। ପକାଇ ସାରିଲା ପରେ ତାକୁ ଭଲରେ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ଛଣି ସାହାଯ୍ୟରେ ତାକୁ ଛାଣିବା। ତାପରେ ସେଥିରେ ଯେଉଁ ସେ ଗୁଣ୍ଡ କରିଥିଲେ, ସେଗୁଡ଼ା 2 ଚାମଚ ପକାଇବା। ପକାଇ ସାରିଲା ପରେ ମୁଁ କିଛି ଆଇସ୍ ନେଇଯାଇଛି। ଆଇସ୍ ନେଇ ସେଥିରେ କାଢ଼ି ସାରିଲା ପରେ ଆଇସ୍ ସେଇ ଲିକ୍ୱିଡ଼ରେ ପକାଇକି, ଲେମ୍ବୁ ମୋତେ ସର୍ଟେଜ୍ ଲାଗିଲା ତ ଲେମ୍ବୁ ମୁଁ ଆଉ ଫାଳେ ଚିପୁଡ଼ି ଦେଲି। ଚିପୁଡ଼ି ସାରିଲା ପରେ ସେଥିରେ ଗାର୍ନିସିଂ ପାଇଁ ଗ୍ଲାସ୍ରେ ଲେମ୍ବୁ ରସ ଲଗେଇ ସେଇଟାକୁ ଲଗେଇ ଦେଇଛି। ଲଗେଇ ସାରିଲା ପରେ ସେଥିରେ ଢାଳିବା ଚିଆ ସିଡ଼୍ କିଛି ପକାଇ, ହେଇଗଲା ଏବେ ଆମ ଘରୋଇ ଆଖୁ ପଣା।